ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର। ଆଜି ଆମେ ପଢ଼ିବା ଶିକ୍ଷାଦାନ ଶିକ୍ଷଣ ସାମଗ୍ରୀ। ତାର ଆଜି ଗୋଟେ ପାର୍ଟ ୱାନ୍ ଷ୍ଟାର୍ଟ କରିବା। ଆମେ ଆଜି ପଢ଼ିବା ଶିକ୍ଷାଦାନ ଶିକ୍ଷଣ ସାମଗ୍ରୀର ଆବଶ୍ୟକତା। ତ ଏବେ ଦେଖିବା, ଗୋଟେ ଶ୍ରେଣୀ ଗୃହ ଶିକ୍ଷାଦାନ ସମୟରେ ଗୋଟେ ଶିକ୍ଷଣ ସାମଗ୍ରୀର ଆବଶ୍ୟକତା କ'ଣ? ତ ଆସନ୍ତୁ ଦେଖିବା। ପ୍ରଥମ କାର୍ଯ୍ୟଟି ହେଉଛି, ଶ୍ରେଣୀ କାର୍ଯ୍ୟ ପରିଚାଳନା ବେଳେ କୌଣସି ନୂତନ ତଥ୍ୟକୁ ବୁଝାଇବାକୁ ହେଲେ ଶିକ୍ଷକ ସେହି ସମୟରେ ସାମଗ୍ରୀର ସାହାଯ୍ୟ ନେଇଥାନ୍ତି। ଅର୍ଥାତ୍ ଯେତେବେଳେ ଶ୍ରେଣୀ କାର୍ଯ୍ୟ ପରିଚାଳନା କରାଯାଏ, ଶିକ୍ଷକ କ'ଣ କରନ୍ତି ନା ସେତେବେଳେ କିଛି ନୂଆ ଟପିକ୍ ଉପରେ ସେମାନେ ପଢ଼ିବାକୁ ଆସନ୍ତି। ତ ସେତେବେଳେ ସେ କ'ଣ କରିଥାନ୍ତି ନା ଯଦି ସେ ସେଇ ସମୟରେ କିଛି ଆମର ଶିକ୍ଷଣ ସାମଗ୍ରୀକୁ ସେ ବ୍ୟବହାର କରିପାରିବେ ପିଲାମାନଙ୍କୁ ବୁଝାଇବା ପାଇଁ, ତ ତାଙ୍କୁ ବେଶୀ ପରିଶ୍ରମ କରିବାକୁ ପଡ଼ିବନି। ତା ସହିତ କ'ଣ ନା ପିଲାଟି ସହଜରେ ଆଉ ଖୁବ୍ କମ୍ ସମୟ ମଧ୍ୟରେ ସେଇ ଯେଉଁ ସମସ୍ୟାଟି ରହିଛି ବା ଯେଉଁ ଟପିକ୍ଟି ରହିଛି, ତାକୁ ସହଜରେ ସେ ବୁଝିପାରିବ ଆଉ ସେ ବହୁତ ସହଜରେ ତାକୁ ମନେ ମଧ୍ୟ ରଖିପାରିବ। ସେଥିପାଇଁ ପିଲାକୁ ମଧ୍ୟ କୌଣସି ପରିଶ୍ରମ କରିବାକୁ ପଡ଼ିବ ନାହିଁ। ହେଲା, ତାପରେ ନେକ୍ସଟ ପଏଣ୍ଟ, ଶିକ୍ଷଣ ସାମଗ୍ରୀର ବ୍ୟବହାର ଦ୍ୱାରା ଶିକ୍ଷକ କମ୍ ସମୟ ମଧ୍ୟରେ ଅଧିକ ତଥ୍ୟ ଉପସ୍ଥାପନ କରିପାରନ୍ତି। ମୁଁ ଯେମିତି କହିଲି, ଯେତେବେଳେ ଶିକ୍ଷଣ ସାମଗ୍ରୀକୁ ଆମେ ବ୍ୟବହାର କରିବା, ସେତେବେଳେ କ'ଣ ହେବ ନା ଶିକ୍ଷଣ ସାମଗ୍ରୀ ଯୋଗୁଁ ପିଲାଟି ତଥ୍ୟଟିକୁ ସହଜରେ ବୁଝିପାରିବ ଓ ମନେ ରଖିପାରିବ ଓ ଏଥି ମଧ୍ୟରେ କ'ଣ ହେବ ନା ଖୁବ୍ କମ୍ ସମୟ ବ୍ୟବହାର ହେବ। ତାପରେ ପିଲାମାନେ ବିଭିନ୍ନ ପ୍ରକାରର ଖେଳିବାକୁ ଓ କାମ କରିବାକୁ ଭଲ ପାଆନ୍ତି। ଆମେ ଜାଣିଥିବା, ଜାଣିଛନ୍ତି, ପିଲାମାନେ ବହୁତ ଚଗଲା ହୋଇଥାନ୍ତି। ତ ସେ କ'ଣ କରିଥାନ୍ତି ନା ସବୁ ଜିନିଷକୁ ଏକ୍ସପ୍ଲୋର କରିବାକୁ ଚେଷ୍ଟା କରନ୍ତି, ସବୁ ଜିନିଷକୁ ଜାଣିବାକୁ ଚେଷ୍ଟା କରନ୍ତି। କାହିଁକିନା ସମସ୍ତେ, ସବୁ ଛୋଟ ପିଲାମାନେ ସବୁ କିଛି ଜାଣିନଥାନ୍ତି। ତ ସବୁ ନୂଆ ଜିନିଷ ବିଷୟରେ ଜାଣିବା ପାଇଁ ତାଙ୍କର ବହୁତ ଆଗ୍ରହ ରହିଥାଏ। ତ ଆମେ କ'ଣ କରିବାକୁ ପଡ଼ିବ ନା ଯେତେବେଳେ ସେମାନଙ୍କୁ କୌଣସି କାର୍ଯ୍ୟ ଉପଯୁକ୍ତ ଓ ଯଥେଷ୍ଟ ପରିମାଣର ସାମଗ୍ରୀ ସହ ଦିଆଯାଏ, ସେମାନେ ସ୍ୱାଭାବିକ ଭାବରେ ଆଗ୍ରହର ସହ ସେହି କାର୍ଯ୍ୟକୁ ସମାପ୍ତ କରିବାକୁ ଚେଷ୍ଟା କରନ୍ତି। ହେଲା, ତ ସେ କ'ଣ କହିଛି ନା ଯେତେବେଳେ ସେମାନେ କୌଣସି କାମ କରିବାକୁ ତାଙ୍କୁ ଦିଆଯିବ, ହେଲା, ଆଉ ତାଙ୍କୁ ଯଥେଷ୍ଟ ସାମଗ୍ରୀ ଯଦି ଯୋଗାଇ ଦିଆଯିବ, ତାହେଲେ ସେ କ'ଣ କରିବେ ନା ବହୁତ ଭଲ ଭାବରେ ଆଉ ଆରାମସେ ସେ କାମଟାକୁ ସମାପ୍ତ କରିଦେବେ। ଆଉ ଆମେ ଲକ୍ଷ୍ୟ କରିବା, ସେ କାମଟା ଯେଉଁଥିପାଇଁ ଆମେ କରିବାକୁ ଦେଇଥିଲେ, ଯେତେବେଳେ ସେ ସେଇ କାମଟାକୁ ଅତି ସହଜରେ କରିପାରିବେ, ନିହାତି ସେଥିରୁ କିଛି ନା କିଛି ସେ ଶିଖିଥିବେ। ହେଲା, ତ ତାହାଙ୍କୁ ଯାହାକୁ ସାମଗ୍ରୀ ନ ଦେଇ କାମ ଦେଲେ ସେମାନେ ଆଗ୍ରହ ପ୍ରକାଶ କରିବେନି। ହେଲା, ଆମେ ଶିକ୍ଷଣ ସାମଗ୍ରୀର ମହତ୍ତ୍ୱଟା ବି ରହିଛି। କ'ଣ ନା ଆମେ ଯଦି କିଛି ଶିକ୍ଷଣ ସାମଗ୍ରୀ ହିଁ ପିଲାଙ୍କୁ ଦେବାନି, କିଛି ଦେଖେଇବାନି, ତ ସେମାନେ ପାଠ ପଢ଼ାରେ ଆଗ୍ରହ ପ୍ରକାଶ ହିଁ କରିବେନି। ଯାହାଫଳରେ ସେମାନେ ପାଠ ପଢ଼ାରେ ମନ ରହିବନି, ସେମାନେ କିଛି ଆଗକୁ ବଢ଼ିପାରିବେନି। ଏବେ ଆମେ ସାରାଂଶ ପାଖକୁ ଆସିବା। ତ ଆମେ ଜାଣିଲେ କ'ଣ, ଶିକ୍ଷାଦାନ ଶିକ୍ଷଣ ସାମଗ୍ରୀର ଆବଶ୍ୟକତା କ'ଣ ନା ଶ୍ରେଣୀଗୃହରେ କୌଣସି ନୂତନ ତଥ୍ୟକୁ ବୁଝାଇବା ପାଇଁ ଆମେ ଶିକ୍ଷଣ ସାମଗ୍ରୀର ଆବଶ୍ୟକ କରିଥାନ୍ତି। ଦ୍ୱିତୀୟରେ, କମ୍ ସମୟ ମଧ୍ୟରେ ଅଧିକ ତଥ୍ୟ ଉପସ୍ଥାପନ କରିବା ପାଇଁ ଆମେ ଶିକ୍ଷଣ ସାମଗ୍ରୀ ବ୍ୟବହାର କରିଥାନ୍ତି। ତୃତୀୟରେ, ପିଲାଟି ଶିକ୍ଷଣ ସାମଗ୍ରୀ ବ୍ୟବହାର କରିକି ସେ ବିଷୟ ପ୍ରତି ଅଧିକ ଆଗ୍ରହ ପ୍ରକାଶ କରିଥାଏ। ତ ଫ୍ରେଣ୍ଡସ୍, ଏତିକିରେ ଆଜି ଆମ ଏଇ ଟପିକ୍କୁ ଏଇଠି ଏଣ୍ଡ କରିବା। ତ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥାଏ, ତ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଯଦି କୌଣସି ଭୁଲ ତ୍ରୁଟି ହୋଇଥାଏ, ତେବେ କ୍ଷମା କରିଦେବେ। Thank you.